ଆରମ୍ଭ ହୋଇଛି ଶ୍ରାବଣ ମାସ। କରୋନା ପରେ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବୋଲବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି କଟକର ଐତିହାସିକ ଗଡ଼ଗଡ଼ିଆ ଘାଟ। ଶ୍ରାବଣ ସୋମବାରରେ ଶିବଙ୍କ ମସ୍ତକରେ ଜଳ ଲାଗି କରିବା ପାଇଁ ଗଡ଼ଗଡ଼ିଆ ଘାଟରେ ଜମିଛି ବୋଲବମ୍ ଭକ୍ତଙ୍କ ଭିଡ଼। ଗଡ଼ଗଡ଼ିଆ ଘାଟରୁ କଳସରେ ପାଣି ଉଠାଇ ପୂଜାର୍ଚ୍ଚନା କରି କାନ୍ଧରେ ବାହୁଙ୍ଗି ଧରି ରାଜ୍ୟର ବିଭିନ୍ନ ଶୈବାଳୟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି କାଉଡ଼ିଆ ଭକ୍ତ। ଭକ୍ତମାନେ ବିଭିନ୍ନ ଜିଲ୍ଲାରୁ ଆସି ଲୋକନାଥ ଓ ଲଡ଼ୁବାବା ଭଳି ଦୂର ସ୍ଥାନକୁ ଯାତ୍ରା କରୁଥିବା ବେଳେ ଆଉ କିଛି ନିଜ ନିଜ ଗ୍ରାମରେ ଥିବା ଶିବାଳୟରେ ମହାଦେବଙ୍କୁ ଜଳ ଲାଗି କରିବା ପାଇଁ ବାହାରିଛନ୍ତି। ଆଜ୍ଞା, ସେସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଲୋକନାଥ ବାବାଙ୍କ ଇଚ୍ଛା। ଆଜ୍ଞା, ମଙ୍ଗଳପୁର ପିପିଲିପୁରୀ ଗଡ଼ଗଡ଼ିଆ କଟକ ନା, ପ୍ରଭୁଙ୍କ ବରାଜ, ପ୍ରଭୁ ସୃଷ୍ଟିକି ଭଗବାନ ଯେତିକିରେ ରଖିଛନ୍ତି ଭଲ ରଖିଛନ୍ତି। କରୋନା କଟକଣା ଭିତରେ ଯେତିକି ବର୍ତ୍ତମାନ ମଣିଷ ଦୁଃଖଦାୟକ ଭିତରେ ଗତି କରିଛି, ଆଜ୍ଞା, କିନ୍ତୁ ପ୍ରଭୁ ଠାକୁର ମଣିଷଙ୍କୁ ଭଲ ଭାବରେ ରଖିଛନ୍ତି ଆମ ଓଡ଼ିଶାବାସୀକି। ଆମେ ଆସିଲୁ ନୟାଗଡ଼ ବାଉଁଶପଡ଼ାରୁ, ଆଉ କଟକରୁ ପାଣି ଉଠାଉଛୁ। ଲକଡାଉନ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ବହୁତ ଖୁସି ଲାଗୁଛି, ବହୁତ ଶ୍ରଦ୍ଧାଳୁ ବି ଅଛନ୍ତି, ଆଉ ଗାଁରେ ନେଇକି ପାଣି ଢାଳିବୁ। ଆଉ 2 ବର୍ଷ ବହୁତ ଅପେକ୍ଷା ଥିଲା, ଏ ବର୍ଷ ବହୁତ ଖୁସି ଲାଗୁଛି, ଆଉ ପାଣି ନେଇକି ଯାଉଛୁ, ଭାଇନ ବି ସାଙ୍ଗରେ ଅଛନ୍ତି। ବଡ଼ମଣିଆ ମହାଦେବଙ୍କର ମହିମାରେ ସମସ୍ତେ ଆସନ୍ତି, ଆମେ ବି ଆସୁ, ତାଙ୍କର ଅଛି, ଆମେ ଯାଉ, ଏମିତି ସବୁବେଳେ ଯାଉଛୁ। ଆମର ତ 5 ବର୍ଷ ଥିଲା, 5 ବର୍ଷ ପରେ ବି ଚାଲିଛୁ, ଯାଉଛୁ ଠାକୁରଙ୍କୁ। ମନରେ ବହୁତ ଉତ୍ସାହ ଆନନ୍ଦିତ ଲାଗୁଛି, ଯିବୁ ପାଣି ନେଇକି ବୋଲି। ଅନ୍ୟପଟେ ପ୍ରସିଦ୍ଧ ଧବଳେଶ୍ୱର ପୀଠକୁ ବାହୁଙ୍ଗୀ ନେବା ଉପରେ କଟକଣା ଜାରି କରାଯାଇଛି। ଧବଳେଶ୍ୱର ପୀଠରେ କାଉଡ଼ିଆମାନେ କରିବେ ଜଳଲାଗି, କିନ୍ତୁ ଧବଳେଶ୍ୱର ପୀଠକୁ ବାହୁଙ୍ଗୀ ନିଷେଧ କରାଯାଇଛି। କାଉଡ଼ିଆମାନେ ମାନସିକ କଳସ ଧରି ପୀଠକୁ ଯାଇ ପାଣି ଢାଳିବେ, ତେବେ ଝୁଲାପୁଲ ପର୍ବରୁ ବାହୁଙ୍ଗୀ ନିଷେଧ କରାଯାଇଛି। ଆଠଗଡ଼ ପ୍ରଶାସନ ପକ୍ଷରୁ ଶ୍ରାବଣ ମାସର ସୋମବାରରେ କାଉଡ଼ିଆମାନଙ୍କ ପାଇଁ ବ୍ୟାରିକେଡ଼ରେ ଦର୍ଶନ ସହ ନୋଜ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି, ଏବଂ ପୂଜକ ସମାଜ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯିବା ସହ ଶ୍ରାବଣୀ ଲିଙ୍ଗରେ ପାଣି ଢାଳିବାକୁ ପୂଜକ ସୂଚନା ଦେଇଛନ୍ତି। କାଉଡ଼ି ଭାଇମାନେ ଏବଂ ଝୁଲାପୋଲରେ ଆସିବା, କାଉଡ଼ି ଧରି ଆସିବା ପାଇଁ ଅସୁବିଧା ହେଉଥିବାରୁ ସେଥିଲାଗି ଆମର ପ୍ରଶାସନ ତରଫରୁ ଝୁଲାପୋଲ ସେପଟରେ ବାହୁଙ୍ଗୀ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ଏବଂ ଜଳାଭିଷେକ ବାବାଙ୍କ ପାଖରେ ଠେକିରି ଆଣିକି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବାବାଙ୍କ ପାଖରେ ଭୋର 2ଟାରୁ ମଧ୍ୟ ଜଳାଭିଷେକ ଲାଗି ପ୍ରଥମ ପଟ ଖୋଲାଯିବ, ମଙ୍ଗଳ ଆଳତୀ ଆଳତୀ ମଧ୍ୟ କରାଯିବ, ସ୍ନାନ ପରେ ପ୍ରଙ୍ଗ ପାଖରେ ଖେଚେଡ଼ି କ୍ଷୀରିକି ଡାଲମା ଭୋଗ ଲାଗି କରାଯିବ, ଏବଂ ଲାଗିର ଜଳାଭିଷେକ ମଧ୍ୟ କରାଯିବ। ଭକ୍ତମାନଙ୍କର ସୁବିଧା ପାଇଁ ଆମେ ବିଭିନ୍ନ ପ୍ରକାର ଯାହା ଯାହା ବ୍ୟବସ୍ଥା କରିବା କଥା କରିଛୁ, ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ସମସ୍ତେ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରିବେ ଏବଂ ଜଳ ଲାଗି କରିବେ। ଏବଂ ସମସ୍ତ କାଉଡ଼ିଆ ବନ୍ଧୁମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆମର ଝୁଲା ପୋଲ ପୂର୍ବରୁ ସମସ୍ତେ ବାହୁଙ୍ଗିକି ରଖିବେ ଏବଂ ଢାଳକୁ ହାତରେ ଧରିକିରି ଆସିବେ। ଶ୍ରାବଣ ସୋମବାରରେ ଶିବଲିଙ୍ଗରେ ଜଳ ଲାଗି କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ରହିଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।